ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ଆଦ୍ୟାସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବାକୁ ଯାଉଛେ ଅଥେଣ୍ଟିକ୍ ଡିଶ୍ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀର ସ୍ପେଶାଲ୍ ଡିଶ୍ ଆପଣ ଜାଣିଥିବେ ମୁଗ। ମୁଗରେ ବନେଇବା ଆଜି ଘାଣ୍ଟ ତରକାରୀ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching. ଏଠାରେ କିଛି ପରିବା କାଟି ନେଇଛି। ବିନ୍ସ ରଖିଛି, ଜହ୍ନି, ବାଇଗଣ, କାଙ୍କଣ, ଭଣ୍ଡା, ଗାଜର ଏବଂ ପୋଟଳ। ଏଠାରେ ଆଳୁକୁ ମୁଁ ଚୋପା ଛଡ଼େଇ ନେଇଛି, ଆପଣ ଚାହିଁଲେ ରଖିପାରିବେ। କଖାରୁ କାଟି ନେଇଛି ତା'ର ଚୋପା ସହ, ସାରୁ ଏବଂ ନଡ଼ିଆକୁ ଏପରି ସ୍ଲାଇସ୍ କରି ରଖିଛି। ମୋ ପାଖରେ ଓଉ ନଥିଲା ତ ମୁଁ ଗୋଟେ ଟମାଟୋର ବ୍ୟବହାର କରିଛି। ମୁଁ ଏଠାରେ ବୁଟ, ମଟର ଓ ଚଣାକୁ ରାତିରୁ ବତୁରେଇ ସିଝେଇ ରଖିଛି। ଏଠାରେ କିଛି ମସଲାର ପ୍ରିପାରେସନ୍ କରିଛି। ଲବଙ୍ଗ, ଜାଇତ୍ରୀ, ଗୁଜୁରାତି, ମରିଚ, ଡାଲଚିନି, ଜିରା, ଧନିଆ, ଶୁଖିଲା ଲଙ୍କା, ତେଜପତ୍ର, ପାନମଧୁରୀ ମଧ୍ୟ ରଖିଛି। ଏହାକୁ ଆମେ ପ୍ୟାନ୍ରେ କିଛି ସମୟ ପାଇଁ ଭାଜିବା। ଏହା ହାଲକା ଉଷୁମ ହୋଇଗଲେ ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ଏବେ ତ ଏହା ଆମର ଭଲସେ ହୋଇଗଲାଣି। ଏବେ ଆମେ ପ୍ରସ୍ତୁତ କରିବା ତରକାରୀ। ଗୋଟିଏ ପାତ୍ରରେ ଆମେ କିଛି ପାଣି ଦେବା। ଏହା ଭଲସେ ଉଷୁମ ହୋଇଗଲେ ସେଥିରେ ରଖିଥିବା ଗଜାମୁଗକୁ ପକାଇବା। ଗଜାମୁଗ ତ ମୁଁ ରାତିରୁ କରି ରଖିଥିଲି, ଏହା ସମୟ ଲାଗିଥାଏ ହେବା ପାଇଁ। ଗଜାମୁଗକୁ ଆମେ ଭଲ ଭାବରେ ଗୋଳାଇବା, ଘୋଡ଼ାଇ ରଖିବା। ମସଲା ଆମର ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇସାରିଛି। ଏଠାରେ ଗୋଟେ କଡ଼ାଇ ବସାଇ ସେଥିରେ କିଛି ତେଲ ଦେବା। ଦେଖନ୍ତୁ, ତେଲ ଆମର ଭଲସେ ଗରମ ହୋଇ ଆସିଲାଣି। ଆମେ ରଖିଥିବା ସମସ୍ତ ପରିବାକୁ ଏହି କଡ଼ାଇରେ ପକାଇ ତାକୁ ଭଲ ଭାବରେ ଭାଜିବାକୁ ଚେଷ୍ଟା କରିବା। ପରିବା ଭଲସେ ଭାଜି ହୋଇଗଲେ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମେ ବସେଇଥିବା ମୁଗ ଭଲସେ ସିଝି ହୋଇ ଆସିଲାଣି। ସେଥିରେ ରଖିଥିବା ଆଳୁ, ସାରୁକୁ ପକାଇକି କିଛି ସମୟ ପାଇଁ ଫୁଟାଇବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ଦେଖିବେ ମୁଗରୁ ଚୋପା ବାହାରି ଆସୁଛି, ତାକୁ ଅଲଗା କରିଦେବେ। 5ରୁ 7 ମିନିଟ୍ ଭିତରେ ଆମର ଏହା ସିଝିକରି ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଆଳୁ ଆମର ଭଲସେ ସିଝି ସାରିଛି। ଏଥିରେ ଆମେ ହଳଦୀ, ଲୁଣ ଆବଶ୍ୟକ ଅନୁସାରେ ପକାଇବା। ମଝିରେ ଗୋଳାଉଥିବା କିଛି ନଡ଼ିଆକୁ ମୁଁ ସ୍ଲାଇସ୍ କରି କାଟି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ଆଳୁ ଆମର ଭଲସେ ସିଝି ହୋଇଗଲାଣି। ଏଥିରେ ଆମେ ରଖିଥିବା ସମସ୍ତ ଭଜା ପରିବାକୁ ପକାଇ ଭଲ ଭାବରେ ଗୋଳାଇବା। ଏଠାରେ ପୂର୍ବରୁ ପ୍ରସ୍ତୁତ କରିଥିବା ସମସ୍ତ ବୁଟ, ମଟରକୁ ଏହା ମଧ୍ୟରେ ଆଡ଼୍ କରିବା। ଟମାଟୋକୁ ମୁଁ ସ୍ଲାଇସ୍ କରି କାଟି ନେଇଛି ଛୋଟ ଛୋଟ ଭାବରେ। ଏହି ଟମାଟୋ, ନଡ଼ିଆ ଏବଂ କିଛି ଅଦା ଆମେ ଏହାକୁ ଆଡ଼୍ କରିବା। ୟାକୁ ଆମେ ଭଲ ଭାବରେ ଗୋଳାଇବା। କିଛି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠାରେ ମୁଁ ଗରମ ପାଣି ରଖିଥିଲି, ଆବଶ୍ୟକ ଅନୁଯାୟୀ ପାଣି ମଧ୍ୟ ଦେଉଥିବେ। ଘାଣ୍ଟ ଏବେ ଆମର ପ୍ରସ୍ତୁତ ହୋଇସାରିଲାଣି। ଏଠାରେ ମୁଁ କଡ଼ାଇ ବସାଇ ସେଥିରେ କିଛି ତେଲ ଦେଲି, ହେଙ୍ଗୁ ଆଡ଼୍ କଲି, ସେଥିରେ କିଛି ପଞ୍ଚୁ ଫୁଟଣକୁ ନେଲି। ଫୁଟଣ ଭଲସେ ଫୁଟି ହୋଇଗଲେ ସେଥିରେ ଆମେ ଶୁଖିଲା ଲଙ୍କାକୁ ଆଡ଼୍ କରିବା। ଏହି ଛୁଙ୍କକୁ ଏବେ ଆମେ ପ୍ରସ୍ତୁତ ହୋଇଥିବା ଘାଣ୍ଟ ତରକାରୀରେ ଦେବା। ସମସ୍ତ ଗୁଣ୍ଡ ମସଲା ଯାହା ପ୍ରିପେୟାର କରି ରଖିଥିଲେ, ତାକୁ ଏହା ମଧ୍ୟରେ ଆଡ଼୍ କରିବା। ଏହାକୁ ଭଲ ଭାବରେ ଗୋଳାଇବା। କିଛି ସମୟ ପାଇଁ ଏହାକୁ ଘୋଡ଼ାଇ ରଖିବା। ଶେଷରେ ଆମେ ଏଥିରେ କିଛି ଗୁଆ ଘିଅକୁ ଏହିପରି ଭାବରେ ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଘାଣ୍ଟ। ଏଥିରେ କିଛି ଜିରା ଗୁଣ୍ଡ ଦେଇ ଏହାକୁ ଗାର୍ନିସିଂ କରିବା।